ଯିଏ ରହୁଛି ଉଜ୍ଜଳରେ, ଯିଏ ରହୁଛି ଅନ୍ଧାରରେ, ଯିଏ ରହୁଛି ଶବ୍ଦରେ, ଯିଏ ରହୁଛି ବ୍ରହ୍ମାଣ୍ଡର ଶୂନ୍ୟତାରେ, ଯିଏ ରହୁଛି ପୃଥିବୀର କ୍ଷଣ କ୍ଷଣରେ, ଯିଏ ହେଉଛି ଅନ୍ଧର ଆଖି, ଏ ସଂସାର ଜୀବନ ଚକ୍ରରେ ଯେ ବିଦ୍ୟମାନ ସେ ହେଲେ ଆମ ଜଗତର ନାଥ ଜଗନ୍ନାଥ। ଆଜି ତାଙ୍କର ଏହି ଶୁଭ ଦିବସରେ ମୋର ଶତ ଶତ ପ୍ରଣାମ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ କିଛି ନୂଆ କଥା ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି ସିଂହଦ୍ୱାର ପ୍ରବେଶ ସମୟରେ ଯେଉଁ 22 ପାହାଚ ଅଛି ତା ଉପରେ ପାଦ ପକାଇଲେ ପାପ କ୍ଷୟ ହୋଇଯାଇଥାଏ। ସେଇ 22 ପାହାଚ ହେଉଛି ପ୍ରଭୁ ଜଗନ୍ନାଥଙ୍କ 22 ଯୋଗିନୀ। ଆଜି ଆମେ ସେଇ 22 ପାହାଚର ନାମ ଜାଣିବାକୁ ଚାହୁଁଛେ। ପ୍ରଥମ ପାହାଚ ତୀବ୍ରା, ଦ୍ୱିତୀୟ ପାହାଚ କୁମୁଦବତୀ, ତୃତୀୟ ପାହାଚ ମନ୍ଦା, ଚତୁର୍ଥ ପାହାଚ ଛଦୋପତି, ପଞ୍ଚମ ପାହାଚ ଦୟାବତୀ, ଷଷ୍ଠ ପାହାଚ ରଞ୍ଜିନୀ, ସପ୍ତମ ପାହାଚ ରତିକା, ଅଷ୍ଟମ ପାହାଚ ରୁଦ୍ରା, ନବମ ପାହାଚ କ୍ରୋଧା, ଦଶମ ପାହାଚ ବଦ୍ରିକା, ଏକାଦଶ ପାହାଚ ପ୍ରସାରିଣୀ, ଦ୍ୱାଦଶ ପାହାଚ ବ୍ରତୀ, ତ୍ରୟୋଦଶ ପାହାଚ ମାର୍ଜନୀ, ଚତୁର୍ଦଶ ପାହାଚ ଖ୍ୟାତି, ପଞ୍ଚଦଶ ପାହାଚ ରକ୍ତା, ଷୋଡ଼ଶ ପାହାଚ ସନ୍ଦୀପନୀ, ସପ୍ତଦଶ ପାହାଚ ଆଜପନୀ, ଅଷ୍ଟାଦଶ ପାହାଚ ମନ୍ଦନ୍ତୀ, ଊନବିଂଶ ପାହାଚ ରୋହିଣୀ, ବିଂଶ ପାହାଚ ରମ୍ୟା, 21 ପାହାଚ ଉଗ୍ରା, 22 ପାହାଚ କ୍ଷୁବିଣୀ। ଇଏ ହେଲେ ଆମର 22 ପାହାଚ। ଏହା ବ୍ୟତୀତ ଆମେ ଅନେକ କିଛି ରହସ୍ୟ ଏବେ ଜାଣିବାକୁ ଯାଉଛେ। ଶ୍ରୀମନ୍ଦିରରେ ଥିବା ପତିତ ପାବନ ବାନାକୁ ପ୍ରତିଦିନ ବଦଳା ହୁଏ। ଯଦି କେଉଁ ଦିନ ବଦଳା ନ ହେବ ତେବେ 18 ବର୍ଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ଏହି ବାନା ଯେଉଁ ଦିଗରୁ ପବନ ବହେ ତା ବିପରୀତ ଦିଗରେ ଉଡ଼େ। ପତିତ ପାବନ ବାନା ବଦଳାଇବା ପୂଜାରୀ ପଛୁଆ ଚଢ଼ି ମନ୍ଦିର ଉପରକୁ ଯାଏ। ମନ୍ଦିରରେ ଥିବା ଅଷ୍ଟଧାତୁ ନିର୍ମିତ ସୁଦର୍ଶନ ଚକ୍ରକୁ ଯେଉଁ ଦିଗରୁ ଦେଖିଲେ ସାମ୍ନାରୁ ଦେଖିଲା ପରି ମନେ ହୁଏ। 214 ଫୁଟ ଉଚ୍ଚତା ଜଗନ୍ନାଥ ମନ୍ଦିର ଚାରିଧାମରୁ ଅନ୍ୟତମ। ଏହି ମନ୍ଦିରର ଛାଇ ଅଦୃଶ୍ୟ। ଆପଣମାନେ ଦେଖିଥିବେ ମନ୍ଦିର ଉପର ଦେଇ ପକ୍ଷୀ ଉଡ଼ିଯାଏ, ଉଡ଼ାଜାହାଜ ଉଡ଼ିଯାଏ, କିନ୍ତୁ ଜଗନ୍ନାଥ ମନ୍ଦିର ଉପର ଦେଇ କେବେ ବି ପକ୍ଷୀ କି ଉଡ଼ାଜାହାଜ ଉଡ଼େନି। ଅନ୍ୟ ଏକ ବିସ୍ମୟ ହେଲା ଜଗନ୍ନାଥ ମନ୍ଦିରରେ ଦୁନିଆର ସବୁଠାରୁ ବଡ଼ ଖାଦ୍ୟ ଭଣ୍ଡାର ଅଛି। ଲକ୍ଷାଧିକ ଭକ୍ତ ଆସିଲେ ବି ପ୍ରସାଦ କେବେ ବି କମ୍ ପଡ଼େନି। କିନ୍ତୁ ମନ୍ଦିରର ଗେଟ୍ ଯେତେବେଳେ ବନ୍ଦ ହେବା ସମୟ ଆସିଯାଏ ଖାଦ୍ୟ ଆପେ ଆପେ ସରିଯାଏ। ଖାଦ୍ୟ କେବେ ବି ନଷ୍ଟ ହୁଏନି। 7ଟି ମାଟି ହାଣ୍ଡିରେ ରୋଷେଇ ହୁଏ ମହାପ୍ରସାଦ। ଗୋଟିଏ ଉପରେ ଗୋଟିଏ ମାଟି ହାଣ୍ଡି ରଖି ରୋଷେଇ ହୁଏ। ପ୍ରଥମ ଉପର ହାଣ୍ଡିର ଖାଦ୍ୟ ରୋଷେଇ ହୁଏ। ଏମିତି ଗୋଟିଏ ପରେ ଗୋଟିଏ ହାଣ୍ଡିର ଖାଦ୍ୟ ରୋଷେଇ ହୁଏ। ଯେତେବେଳେ ସିଂହଦ୍ୱାର ଭିତରକୁ ପ୍ରବେଶ କରିନାହାନ୍ତି ସମୁଦ୍ରର ଶବ୍ଦ ଆପଣଙ୍କୁ ଶୁଣିବାକୁ ମିଳିବ। କିନ୍ତୁ ସିଂହଦ୍ୱାର ଭିତରକୁ ଗଲା ପରେ ଏହି ଶବ୍ଦ ଆପେ ଆପେ ଚାଲିଯାଏ। ପ୍ରତି 12 ବର୍ଷରେ ଏହି 3ଟି ମୂର୍ତ୍ତି ବଦଳିଥାଏ। ତା ଅର୍ଥ ଘଟ ପରିବର୍ତ୍ତନ ହୋଇଥାଏ। ଏହା ରାତିରେ ହୁଏ। ଯେମିତି ଏହି ଦୃଶ୍ୟକୁ କେହି ଦେଖିପାରିବେ ନାହିଁ। ଯେ ଦେଖିଅଛି ସେ ଦୁନିଆରୁ ଚାଲିଯାଇଛି। ଏ ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାୟା।
ଆଉ ସେଇ ଦିନକୁ ନବକଳେବର କୁହନ୍ତି। ସହରକୁ ଅନ୍ଧକାର କରାଦିଆଯାଏ। ଯେଉଁ କାଠରେ ପ୍ରଭୁଙ୍କ ମୂର୍ତ୍ତି ତିଆରି ହୁଏ କୁହନ୍ତି ସେଇ ଗଛ ଉପରେ ପକ୍ଷୀ ମଣିଷର ଛାଇ ବି ପଡ଼ିନଥାଏ। ସେଇ ଗଛର ଚତୁଃପାର୍ଶ୍ୱରେ ସର୍ପ ଘେରି ରହିଥାନ୍ତି, ସର୍ପ ଜଗିଥାନ୍ତି। ରଥଯାତ୍ରା ଯେ କି ମହାପ୍ରଭୁଙ୍କର ଏକ ବିଶେଷ ଯାତ୍ରା, ସେଇ ଯାତ୍ରା ଦିନ ବର୍ଷା ହୁଏ। ଏହିପରି ଗୋଟିଏ ବର୍ଷ ଯାଇନାହିଁ କି ଯେଉଁ ଦିନ ବର୍ଷା ହେଇନାହିଁ। ରଥଯାତ୍ରା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାୟା ଅପାର। ଶ୍ରୀ ଜଗନ୍ନାଥଙ୍କ ଧର୍ମ ସନାତନ ଧର୍ମ, ଜଗନ୍ନାଥଙ୍କ ସଂସ୍କୃତି ଅପାର, ଏହା ବିଶ୍ୱ ପ୍ରସିଦ୍ଧ ଅଟେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।